ମାନେ ସମସ୍ତଙ୍କର କିଛି ନା କିଛି ପୁରୁଣା ସ୍ମୃତି ଥାଏ ଆଉ ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ବେଳେ ବେଳେ ଆଖିରୁ ଆମର ଦିଟୋପା ଲୁହ ତ ନିହାତି ଝରି ପଡେ। ଆଜି ସେଇ ସ୍ମୃତିରୁ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଭଲ ପାଇ ଯଦି ଭୁଲିବାର ଥିଲା, ଭଲ ପାଉଥିଲ କାହିଁକି? ଗଢି ଦେଇ ଯଦି ଭାଙ୍ଗିବାର ଥିଲା, ଗଢୁଥିଲ ମନ କାହିଁକି? ସ୍ୱପ୍ନ ସବୁ ଯଦି ମିଛ ଥିଲା ତୁମ, ସ୍ୱପ୍ନ ଦେଖାଇଲ କାହିଁକି? ଇଚ୍ଛା ଥିଲା ଯଦି ଠକି ଦେବା ପାଇଁ, ପ୍ରେମ କରୁଥିଲ କାହିଁକି? ଜାଣିଥିଲ ନା ପ୍ରେମ ତ୍ୟାଗର ପ୍ରତୀକ, ଭୋଗ କରୁଥିଲ କାହିଁକି? ଭୋଗ କଲ ଯଦି ନିଜ ଖୁସି ପାଇଁ, ନିଜର ନ କଲ କାହିଁକି? ସୁନା ପିଲା ଆଜି ତମେ ପାଲଟିଲ, କଳଙ୍କିତ ହେଲି ମୁଁ କାହିଁକି? ପୂର୍ଣ୍ଣଛଦ ଯଦି ସାଜି ନ ପାରିଲ, ପ୍ରଶ୍ନବାଚୀ ହେଲ କାହିଁକି? କାହିଁକି?